हेलो स्टूडेंट्स, आज आम दशम श्रेणी गोटे कविता पढ़िया। कवितार शीर्षक चिलिकार सायतन दृश्य एवं कवि होती राधानाथ राय। कवि बर राधानाथ राय कवि परिचय से चिराचरित ढंगी आम जा प्रथम कवि परिचय टी जाता आम कविता प्रवेश करवा मन संपूर्ण भाव दे दि पाठ मध्य आस आम आरंभ करवा ओडिया पाठ कविता चिलिकारे सायंतन दृश्य। कवि बर राधानाथ राय 1848 मसीहा सेप्टेम्बर मास 29 तारीख बालेश्वर जिलार सोर निकटवर्ती केदारपुर बालेश्वर जिलार सोर निकटवर्ती केदारपुर ग्राम रे भूमिष्ठ होइतले बा जन्मग्रहण करथिले। आउ थरे कहि दउछि 1848 मसीहा सेप्टेम्बर मास 29 तारीख रे पिता नाम नारायण सुंदर नारायण राय। राधानाथ राय पिता नाम सुंदर नारायण राय और माता नाम तारिणी देवी। राधानाथ बाल्यकाल खूब रुग्ण थिले रोगिणा थिले हृष्टपुष्ट नथिले बारंबार नाना प्रकार रोग जंत्रणा भोग करुथिले। मात्र देख जी महापुरुष से जीवन रे जीवनर चलापथे आसुवा समस्त बाधा विपत्ति को अतिक्रम करणसी बाधा विपत्ति चलापथर प्रतबंधक सृष्टि कर न था रोगी दे न था समस्त बाधा विपत्ति को अतिक्रम कर गंतव्य स्थल धावित होता है परिचालित होता है लक्ष्य पथरे पहुँची पारि थाए से जड़े प्रबाद पुरुष होती कविवर राधानाथ राय। तेणु रोगिणा हेले रोग जंत्रणा भोग करुले जो बुद्धि मेधाशक्ति उन्नतिर चरम शिखर में उपनीत कराई थिला। 1864 मसीह से कलिकता विश्वविद्यालय प्रवेशिका परीक्षा उत्तीर्ण होते तापरे से पुरी बालेश्वर बंगदेशर बांकुड़ा ए सबू स्थान शिक्षकता करते तत्परे बातापरे बालेश्वर जिला समूह डेपुटी इन्स्पेक्टर भाव निजुक्ति पाई किछि काल डेपुटी इन्स्पेक्टर हेबा परे से जॉइंट इन्स्पेक्टर होते 1882 मसीह इन्स्पेक्टर पद को उन्नीत होते 1902 मसीह से ओडिशा रो शिक्षा विभाग सर्वोच्च परिदर्शक पदवी मंडन करते तांकर प्रतिभा एवं कार्यदक्षतार मुग्ध हो तत्कालीन सेतेबेळर इंग्रेज सरकार राय बहादुर उपाधि भूषित करते इंग्रेज सरकार देते राय बहादुर उपाधि। यही हूँ राधानाथ राय रचना तांकर कहिले सरिबनी जहाँ चिर सबुज रचना धरिण्य 1885 मसीह केदार गौरी 1886 चंद्रभागा 1887 नंदिकेश्वरी 1888 उषा 1890 पार्वती 1891 चिलिका आम जो कविता पढ़ाक जाऊे चिलिका महाकाव्य 1892 महाजात्रा 1894 जजाति केशरी 1894 दरबार काव्य 1894 तुलसी स्तवक 1895 उर्वशी 1898 तीन बंधु 1901 मसीह दशरथ वियोग 1904 मसीह बाण हरण 1904 मसीह दुर्योधन रक्त नदी संतरण 1906 मसीह सावित्री चरित शिवाजी उत्साह बाणी एमती नाना काव्य कविता लिखी ओडिशार साहित्य भंडार को परिपुष्ट कर एवं ओडिया साहित्य आकाशे चीर जाजुल्यमान एक तारका रूप से प्रतिष्ठित हो जाती शिव प्रतिभा बल कविवर राधानाथ राय। 1991 मसीह जन्म नहीं राधानाथ मानस कन्या चिलिका खंडकाव्य चिलिका एक खंडकाव्य जहाँ राधानाथ मानस कन्या भाव में परिगणित यह सृष्टि होता 1891 मसीह आलोच्य चिलिकार सायतन दृश्य आम आज पढ़ाक जाऊे जो कविता चिलिकार सायतन दृश्य ये चिलिका खंड काव्यर एक अंश विशेष
ପ୍ରକୃତି ଜୀବନ ଦର୍ଶନ ଏବଂ ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ଗାଥାର ସନ୍ଧ୍ୟାକାଳୀନ ବର୍ଣ୍ଣନା ଏଥିରେ ରହିଛି। ଚିଲିକା କାବ୍ୟର 583 ଧାଡ଼ିରୁ ଚିଲିକା ମହାକାବ୍ୟ ବା ଖଣ୍ଡକାବ୍ୟର 583 ଧାଡ଼ି ଠାରୁ 636 ଧାଡ଼ି ପର୍ଯ୍ୟନ୍ତ ଯେତିକି ଅଂଶ ସେଇତକ ଉଦ୍ଧୃତ କରାଯାଇ ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା କରାଯାଇଅଛି। ତାହେଲେ ଚିଲିକା ଖଣ୍ଡକାବ୍ୟର 583 ଧାଡ଼ିରୁ 636 ଧାଡ଼ି ପର୍ଯ୍ୟନ୍ତ ଯେତିକି ଅଂଶ ସେତିକି ଅଣାଯାଇ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କରାଯାଇଛି। ପ୍ରକୃତିକୁ ନାୟିକା କରି ଏବଂ ନିଜେ ନିଜକୁ ନାୟକ ସଜାଇ ଚିଲିକା ଖଣ୍ଡକାବ୍ୟ ରଚନା କରିଥିଲେ କବିବର ରାଧାନାଥ ରାୟ। ଚିଲିକାରେ ସାୟନ୍ତନ ଦୃଶ୍ୟଟି ଚିଲିକା ଖଣ୍ଡକାବ୍ୟରୁ ଆଣିତ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ତା ସହିତ କବି ସୂର୍ଯ୍ୟଙ୍କର ଗୀତାମୃତ ଗୀତ ରୂପକ ଅମୃତ ଗୀତାମୃତ ସ୍ମରଣ ଜାତୀୟ ଭାବନା ଆସିବ। ତା ଭିତରେ ଜାତୀୟତା ଭାବ ମଧ୍ୟ ଭରି ରହିଛି। ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଏସବୁ ପ୍ରତିପାଦିତ ହୋଇଛି ଆମର ପଢ଼ିବାକୁ ଯାଉଥିବା କବିତା ଚିଲିକାରେ ସାୟନ୍ତନ ଦୃଶ୍ୟରେ। ଆଶା ଆମେ ଏବେ କବିତା ଭିତରକୁ ପ୍ରବେଶ କରିବା, ମନ ଦେଇ ପଢ଼ିବା ପାଠ। ପ୍ରାଚୀ ମୂଳ ଏବେ ମିନ ଜୀବି ନାବେ ଛାୟା କରି ଚିତ୍ର ଦିଶେ ଠାବେ ଠାବେ ପ୍ରାଚୀ ମୂଳ ଏବେ ମିନ ଜୀବି ନାବେ ଛାୟା କରେ ଚିତ୍ର ଦିଶେ ଠାବେ ଠାବେ ହୋଇଛି ପ୍ରାଚୀ ମୂଳ। ପ୍ରାଚୀ ହେଲା ପୂର୍ବ ଦିଗ, ପ୍ରାଚୀ ମୂଳ ହେଲା ପୂର୍ବ ଦିଗ୍ବଳୟ। ପୂର୍ବ ଦିଗ୍ବଳୟକୁ ଦେଖିଲେ ତା ମୂଳରେ କ'ଣ ହେଇଛି ନା ମୀନଜୀବୀଙ୍କର ନାବ। ମୀନଜୀବୀ କିଏ? ଯେଉଁମାନେ ମୀନ ବା ମାଛ ଧରିବାକୁ ଜୀବିକା କରିଥାନ୍ତି ସେମାନେ ହେଲେ ମୀନଜୀବୀ। ତାଙ୍କୁ କୁହାଯାଏ କେଉଟ। ଏଇ କେଉଟ ମାନେ ଡଙ୍ଗା ନେଇ ଯାଇଛନ୍ତି ଚିଲିକା ବକ୍ଷକୁ ମାଛ ଧରିବା ପାଇଁ। ପୂର୍ବ ଦିଗ୍ବଳୟକୁ ଚାହିଁଲେ, ପ୍ରାଚୀ ମୂଳକୁ ଚାହିଁଲେ ଛାୟା ଆକାର ଦେଖାଯାଉଛି, କାରଣ ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି ସୂର୍ଯ୍ୟ ଅସ୍ତ ହୋଇଯିବା ଉପରେ। ତେଣୁ ପରିଷ୍କାର ଭାବରେ ଆଉ ପ୍ରତିଭାତ ହେବ ନାହିଁ ଡଙ୍ଗା ଗୁଡ଼ିକ, ଛାଇ ଛାଇ ଆକାରରେ ଦେଖାଯାଉଛି। ତେଣୁ ପୂର୍ବ ଦିଗ୍ବଳୟରେ ଡଙ୍ଗା ଗୁଡ଼ିକ, ମୀନଜୀବୀଙ୍କର ଡଙ୍ଗା ଗୁଡ଼ିକ ବା ନାବିକଙ୍କର ନୌକା ଗୁଡ଼ିକ ଛାଇ ଆକାରରେ ଦୃଶ୍ୟମାନ ହେଉଛି କବିବର ରାଧାନାଥ ରାୟଙ୍କୁ। ଛାୟାକାରେ ଦିଶେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ ମତ୍ସ୍ୟ ଧରି ସେ ସମୁଦ୍ର ମୁହାଣି ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମୀନଜୀବୀମାନେ କ'ଣ କରିଛନ୍ତି ନା ସମୁଦ୍ର ମୁହାଣକୁ, ଚିଲିକା ଯେଉଁଠାରେ ସମୁଦ୍ରରେ ମିଶିଛି ସେଇ ଜାଗାକୁ କୁହାଯାଏ ସମୁଦ୍ରର ମୁହାଣ। ସେଇ ଜାଗାକୁ ଯାଆନ୍ତି, କାରଣ ଯେତେବେଳେ ଦେଖିବ ପାଣି ଗଡ଼ୁଛି ସେଇଠି ମାଛ ଜୋର ଉଠନ୍ତି, ଅଧିକା ଉଠନ୍ତି। ବର୍ଷା ଦିନେ ଦେଖିଥିବ ପାଣି ଯେଉଁଠି ପୋଖରୀ ନଦୀ ନାଳକୁ ଗଡ଼ି ଯାଉଥିବ ସେଠି ମାଛ ଉପରକୁ ଉଠିଯାଉଥିବେ, ଲୋକମାନେ ଜଗିକି ରହିଥାନ୍ତି ମାଛ ଧରିବେ, ଧରିକି ବେଗରେ ପୁରେଇବେ କି ମୁଣିରେ ପୁରେଇବେ କି ଜଟରେ ପୁରେଇବେ, କିନ୍ତୁ ସେଇ ଜାଗାରେ ଅଧିକ ମାଛ ପଡ଼ିଥାନ୍ତି, ଧରା ପଡ଼ିଥାନ୍ତି। ତେଣୁ ଏମାନେ ଯାଇଛନ୍ତି ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ସମୁଦ୍ରର ମୁହାଣରେ ଯାଇ ମାଛ ଧରିବେ। ନିଜ ଗୃହ କଥା ଭାବି ଏକ ଧ୍ୟାନ, ଘର କଥା ଭାବୁଛନ୍ତି ଏକ ଧ୍ୟାନରେ, ଏକ ଲୟରେ, ଏକ ଲକ୍ଷ୍ୟରେ ଘରର କଥା ଭାବୁଛନ୍ତି, ପରିବାର କଥା ଭାବୁଛନ୍ତି, କାରଣ ମାଛ ଧରିଲେ ପରିବାର ପ୍ରତିପୋଷଣ କରିବେ, ମାଛ ଧରିବା ସେମାନଙ୍କର ଜୀବିକା, ସେଥିପାଇଁ ସେମାନେ ଘରର କଥା ଭାବି ମାଛ ଧରା କାର୍ଯ୍ୟରେ ଲାଗି ଯାଇଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୁଲ୍ଲା ସେଟିକି। ଭାଲେରୀ ପାହାଡ଼ର ଶୀର୍ଷରେ, ଭାଲେରୀ ଏକ ପାହାଡ଼, ଚିଲିକା ଭିତରେ ଥିବା ପାହାଡ଼, ଏହି ଭାଲେରୀ ପାହାଡ଼ର ଶିଖର ବା ଅଗ୍ରଦେଶରେ ସନ୍ଧ୍ୟା ତାରା ଦେଖାଗଲାଣି, ସନ୍ଧ୍ୟା ହେଇଆସିଲାଣି। ତେଣୁ ସେମାନେ ଫେରି ଆସୁଛନ୍ତି, ଆସନ୍ତି ପଟିକା ମହୁଲ୍ଲା ସେଟିକି, ସେଇ ଦିଗରୁ ପବନ ଆସୁଛି। ତେଣୁ ଡଙ୍ଗାରେ ଦେଖିଥିବ ତଲେଇ ବା ପାଲ ଟଣା ଯାଇଥାଏ, ଫଳରେ ଆଉ ଆହୁଲା କି କାତ ମାରିବାକୁ ପଡ଼ିବନି, ପାଲ
ଟାଙ୍କି ଦେଲେ ପବନ ପାଲକୁ ଠେଲିବ, ଫଳରେ ଡଙ୍ଗା ଗତି କରିବ। ତେଣୁ ସେମାନେ କ'ଣ କରିଛନ୍ତି ନା ପାଲକୁ ବାନ୍ଧି ମହା ଖୁସିରେ ମହା ଆନନ୍ଦରେ ଆସୁଛନ୍ତି। କେଉଁମାନେ? ନାବିକମାନେ। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ମନେ ପଡ଼ିଯାଇଛି କବିବର ରାଧାନାଥ ରାୟଙ୍କର। କବି ସୂର୍ଯ୍ୟ, କବି ସୂର୍ଯ୍ୟ କି? ବଳଦେବ ରଥ। ବଳଦେବ ରଥଙ୍କର ଗୀତ ରୂପକ ଅମୃତବାଣୀ ଗଲା ଣିତ ଗଲା କଥାରେ ସଂଗାତ। ଏଇ ସଙ୍ଗୀତ ଗାନ କରୁଛନ୍ତି ନାବିକମାନେ। ତଲେଇ ବାନ୍ଧି ଦେଇଛନ୍ତି, ପାଲ ବାନ୍ଧି ଦେଇଛନ୍ତି, ଡଙ୍ଗା ତାର ସେ ଆସୁଛି, ପବନରେ ଠେଲି ହୋଇ ଆସୁଛି, ମାଛ ସେମାନେ ଧରି ଆଣିଛନ୍ତି, ଆନନ୍ଦରେ ଗୀତ ଗାଉଛନ୍ତି। କବି ସୂର୍ଯ୍ୟ ବଳଦେବଙ୍କର ସେହି ଅଭୁଲା ସଙ୍ଗୀତ, କିଶୋର ଚନ୍ଦ୍ରା ନନ ଚମ୍ପୁ ଗଲା ଣିତ ଗଲା କଥାରେ ସଂଗାତ, ଯାହା ଗ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ପ୍ରତ୍ୟେକ ପଦର ମୂଳ ଅକ୍ଷର ହେଉଛି ଗ ଅକ୍ଷରରୁ ଆରମ୍ଭ। ଗଲାଣିତ ଗରୁ ଆସୁଛି, ଗଲାଣିତ ଗଲା କଥାରେ ସଂଗାତ। ହଠାତ୍ ସେମାନଙ୍କର ଗୀତ ଶୁଣି, ସଙ୍ଗୀତ ଶୁଣି ମନେ ପଡ଼ିଗଲା କବି ସୂର୍ଯ୍ୟ ବଳଦେବଙ୍କର କଥା, କବିବର ରାଧାନାଥଙ୍କର। ଆହା, କେଡ଼େ ସୁନ୍ଦର କବି ଥିଲେ କବି ସୂର୍ଯ୍ୟ ବଳଦେବ, କେଡ଼େ ସୁନ୍ଦର ରଚନା ତାଙ୍କର। ପଢ଼ିଲେ ଶୁଣିଲେ ଭାବବିହୋଳ ହୋଇଯାଏ ମଣିଷ। ସିଏ ବି ଦିନେ ଚାଲିଗଲେ, ସୃଷ୍ଟିକି ଯିଏ ଆସିଛି ଦିନେ ନା ଦିନେ ତାକୁ ଯିବାକୁ ପଡ଼ିବ। ଏଇ କଥା କେହି ଟିକିଏ ଭାବ ବିହୋଳ ହୋଇ କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା ମନେ ପକାଇଦେଲେ କବିବର ରାଧାନାଥ ରାୟ। କାହିଁକିନା ଚିଲିକାର ମାରୁତ, ଚିଲିକାର ପବନ ସେଇ ନାବିକମାନଙ୍କର ସଙ୍ଗୀତ ଆଣି ତାଙ୍କର ରାଧାନାଥ ରାୟଙ୍କର କାନ ପାଖରେ ପହଞ୍ଚିଦେଲା। ସେଥିପାଇଁ ସେ ସଙ୍ଗୀତ ଶୁଣି ଭାବ ବିହୋଳ ହୋଇଗଲେ କିଛି କ୍ଷଣ ପାଇଁ, କିଛି ସମୟ ପାଇଁ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ସେଇ ଗୀତର ତାନ, ସେଇ ଗୀତର ସ୍ୱର ଶୁଣିଦେଲେ କ'ଣ ହୁଏ? ଉଲ୍ଲାସ ହୋଇଯାଏ ମନ, ମନ ଖୁସି ହୋଇଯାଏ। ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ, ଚିଲିକାର ଜଳ କିଭଳି ଦେଖାଯାଉଛି? ନୀଳ ଦେଖାଯାଉଛି। ଏଇ ନୀଳ ଜଳଧାର ଭିତରେ ଚିଲିକାର ନୀଳ ଜଳ ବକ୍ଷରେ ଅଧିଷ୍ଠାନ କରିଛି, ବିରାଜମାନ କରିଛି, ରହିଛି। କ'ଣ ନା ସେ ସଙ୍ଗୀତ, କିଏ ଗାଇଲା ମାନେ ସେ ସଙ୍ଗୀତ ଚାରିଆଡ଼କୁ ପ୍ରସାରିତ ହୋଇଯାଉଛି। ସତେ ଯେମିତି ସେ ହ୍ରଦର ନୀଳ ଜଳ ପାଣିରେ ସବୁଆଡ଼େ ପ୍ରସାରିତ ହୋଇଯାଉଛି କବି ସୂର୍ଯ୍ୟଙ୍କର ସେଇ ଅମୃତମୟ ସଙ୍ଗୀତ। ଗଲାଣିତ ଗଲା କଥାରେ ସଂଗାତ, ଗଲାଣିତ ଗଲା କଥା। ହସନ୍ତି ଚୌଦିକେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଖାଲି ରାଧାନାଥ ଖୁସି ହେଉନାହାନ୍ତି, କି ସେ ନାବିକମାନେ ଖୁସି ହେଉନାହାନ୍ତି, ଆଉ କିଏ ଖୁସି ହେଉଛନ୍ତି? ହସନ୍ତି ଚୌଦିକେ, ଚାରିଦିଗ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଦିଗ ପାଳିନୀ ଦେବୀମାନେ ଅଛନ୍ତି, ସବୁ ଦିଗମାନଙ୍କୁ ଜଗିଛନ୍ତି। ଏଇ ଚୌଦିଗରେ ମଧୁର ହାସିନୀ, ସେମାନେ ମଧ୍ୟ ମୁରୁକି ମୁରୁକି ହସୁଛନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତର ସ୍ୱରକୁ ଶୁଣି। କାରଣ ଇଏ ଏମିତି ସଙ୍ଗୀତ ସମସ୍ତଙ୍କ ପ୍ରାଣକୁ ଉଲ୍ଲସିତ କରିଦିଏ, ଖୁସି କରିଦିଏ, ଆନନ୍ଦ ପ୍ରଦାନ କରିଥାଏ। ସେଇ ଯେଉଁ ଦିଗପାଳିନୀ ଦେବୀମାନେ, ଦିଗଙ୍ଗନା ତାଙ୍କୁ କୁହାଯାଏ, ଦିଗଙ୍ଗନା ଦିଗପାଳିନୀ ଦେବୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। କବିବର ରାଧାନାଥ ରାୟ କହୁଛନ୍ତି କ'ଣ ନା ସେଇ ଦିଗଙ୍ଗନାମାନେ, ଦିଗପାଳିକା ଦେବୀମାନେ କ'ଣ ପିନ୍ଧିଛନ୍ତି? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଜ୍ୟୋତ୍ସ୍ନା ହେଲା ଚନ୍ଦ୍ର କିରଣ, ଦୁକୁଳ ହେଲା ପାଟ ଲୁଗା, ଚନ୍ଦ୍ର କିରଣ ରୂପକ ପାଟ ଲୁଗା ପରିଧାନ କରି ଦିଗଙ୍ଗନାମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ ଶ୍ରବଣ କରି ମୁରୁକି ମୁରୁକି ହସୁଛନ୍ତି। ଭାବାନ୍ତର ପୁଣି କ୍ଷଣୟ କରେ ଜାତ, ଗଲାଣିତ ଗଲା କଥାରେ ସଂଗାତ। ଭାବାନ୍ତର, ସେ ଭାବନା ଭିତରୁ ପୁଣି ଅନ୍ତର ହୋଇଗଲେ, ଅଲଗା ହୋଇଗଲେ କବି ସୂର୍ଯ୍ୟ ବଳଦେବ ରଥ। କ'ଣ କହୁଛନ୍ତି? ହଁ, ଗଲାଣିତ ଗଲା କଥାରେ ସଂଗାତ, ସବୁ ତ ଦିନେ ଚାଲିଯିବ,
ଆଉ କୌଣସି କବି ସୂର୍ଯ୍ୟ ଅଛନ୍ତି? ସିଏ ଗଲେଣି ହେଲେ ତାଙ୍କର ଯେଉଁ କାଳଜୟୀ ସଙ୍ଗୀତ କାଳଜୟୀ ଲେଖା ତାହା ତାଙ୍କୁ ଆଜି ଉଜ୍ଜୀବିତ କରି ରଖିଛି, ବଞ୍ଚେଇ ରଖିଛି। ଏଇ କଥା ପ୍ରତିକ୍ଷଣରେ ଭାବୁଛନ୍ତି କବିବର ରାଧାନାଥ ରାୟ। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଆରେ ସଙ୍ଗୀତ ସାଧାରଣ କଥା ନୁହଁ, ମାନବ ପ୍ରାଣକୁ ସ୍ପର୍ଶ କରିପାରେ ସଙ୍ଗୀତ, ମାନବ ପ୍ରାଣରେ ଉଦ୍ଦୀପନା ପ୍ରକାଶ କରିପାରେ ସଙ୍ଗୀତ, ମାନବ ପ୍ରାଣକୁ ଆକୃଷ୍ଟ କରି ଅତୀନ୍ଦ୍ରିୟ ରାଜ୍ୟକୁ ନେଇଯାଇପାରେ ଏ ସଙ୍ଗୀତ। ତେଣୁ ସଙ୍ଗୀତର ପ୍ରଭାବ ସୁଦୂର ପ୍ରସାରୀ। ସେହିଭଳି ଜଣେ ସଙ୍ଗୀତକାର ସଙ୍ଗୀତର ସ୍ରଷ୍ଟା ଥିଲେ କବି ସୂର୍ଯ୍ୟ ବଳଦେବ ରଥ, ଯାହାର ସଙ୍ଗୀତକୁ ଶ୍ରବଣ କଲେ ମନ ଅତୀନ୍ଦ୍ରିୟ ରାଜ୍ୟକୁ ଚାଲିଯାଏ। ଏ ଇନ୍ଦ୍ରିୟ ସବୁ ଛାଡ଼ି ଇନ୍ଦ୍ରିୟ ବହିର୍ଭୂତ ଇନ୍ଦ୍ରିୟ ବାହାରର ଅନ୍ୟ ଏକ ସ୍ଥାନକୁ ଚାଲିଯାଇଥାଏ। ଏଡ଼େ ସୁନ୍ଦର ସଙ୍ଗୀତ ସେ ରଚନା କରି ପ୍ରାଣକୁ ସ୍ପର୍ଶ କରିଯାଆନ୍ତି। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କି ଲୋଡ଼ିବା ଆସେ ସେହି ତା ନ ଜାଣେ। ମନକୁ ଟାଣିନି ଏ ଶୂନ୍ୟରେ ଶୂନ୍ୟରେ କୁଆଡ଼େ କୁଆଡ଼େ ନେଇଯାଇ ଏ ମନକୁ ଆମେ ଜାଣିନଥାଉ, ସେ ମନ ବି ଜାଣିନଥାଏ। ଏ ସଙ୍ଗୀତ ତାକୁ ଆକର୍ଷଣ କରି କୁଆଡ଼େ କୁଆଡ଼େ ନେଇଯାଏ, କେଉଁଆଡ଼େ କେଉଁଆଡ଼େ ନେଇଯାଏ, କେବଳ ସେଇ ହିଁ ଜାଣେ, ତା ଛଡ଼ା ଆଉ କେହି ଜାଣିପାରନ୍ତି ନାହିଁ। ଅର୍ଥାତ୍ ସଙ୍ଗୀତ ତାର ମାଦକତାରେ ଶ୍ରୋତାର ମନକୁ ଭିନ୍ନ ଏକ ରାଇଜକୁ ଆକର୍ଷିତ କରିନେବାର ଯାଦୁ ଧରି ରଖିଛି କିଛି ସଙ୍ଗୀତ। ସେଥିପାଇଁ ସଙ୍ଗୀତର ପ୍ରଭାବ ସୁଦୂର ପ୍ରସାରୀ, ବହୁତ ଦୂର ପର୍ଯ୍ୟନ୍ତ ରହିଥାଏ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ତାଙ୍କୁ ଧନ୍ୟବାଦ ଦେଇଛନ୍ତି କବିବର ରାଧାନାଥ ରାୟ, ଯାହାର ଆଜ୍ଞାକୁ ଶିରରେ ଧରି ଏ ଲୀଳାକୁ ରଚନା କରୁଛନ୍ତି ଦେବୀ ବାଗେଶ୍ୱରୀ। ସୁର୍କା ଦେବୀ ସରସ୍ୱତୀ ମା ବାଗେଶ୍ୱରୀ କିଏ? ସେ ବାକ୍ ଯୁକ୍ତ ଈଶ୍ୱରୀ, ବାଗେଶ୍ୱରୀ ସରସ୍ୱତୀ, ସଙ୍ଗୀତର ସୃଷ୍ଟିକାରିଣୀ ଦେବୀ। ସଙ୍ଗୀତର ପ୍ରଭାବ ଏ ସୃଷ୍ଟିକି ବ୍ୟାପ୍ତ କରାଇଛନ୍ତି ଦେବୀ ସରସ୍ୱତୀ। କାହାର ଆଜ୍ଞାକୁ ଶିରରେ ଧରି? ସେଇ ପରମବ୍ରହ୍ମ ପରମାତ୍ମାଙ୍କର ଆଜ୍ଞାକୁ ଶିରରେ ଧରି ସଙ୍ଗୀତର ପ୍ରଭାବକୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ କରାଇବାର କାର୍ଯ୍ୟ ସମାପନ କରୁଛନ୍ତି ବା ଚଲେଇ ରଖିଛନ୍ତି, ଚାଲୁ ରଖିଛନ୍ତି ଦେବୀ ସରସ୍ୱତୀ। ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେଉଁ ଯାହାର ଆଜ୍ଞାରେ ସେ ଏହିସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କବିବର ରାଧାନାଥ ରାୟ। ଧନ୍ୟ ସେହି ଯାହାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ହେ ରଥୀ, ହେ ବଳଦେବ ରଥ, ହେ କବି ସୂର୍ଯ୍ୟ, ତୁମେ ଧନ୍ୟ, ଶୁଭ ବେଳାରେ ତୁମେ ଜନ୍ମ ହୋଇଥିଲ। ଏଇ ଉତ୍କଳ ଭୁବନରେ ତୁମ ରଚନାବଳୀ ମାଧ୍ୟମରେ ତୁମେ ଆୟୁଷ୍ମାନ ହୋଇ ରହିଯାଇଛ, ଆୟୁଷ୍ମାନ ହୋଇ ରହିଯାଇଛ, ଦୀର୍ଘଜୀବୀ ହୋଇ ରହିଯାଇଛ ଯଶ ଦେହରେ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ଶୁଭ ଲଗ୍ନରେ ଶୁଭ ସମୟରେ ଶୁଭ କ୍ଷଣରେ ତୁମେ ଜନ୍ମ ହୋଇଥିଲ, ଯାହାଫଳରେ କି ଅନେକ ଶୁଭ କାର୍ଯ୍ୟ ତୁମେ ସମ୍ପାଦନ କରିଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ହେ ରଥେ, ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ। ଏ ମାଟିର ଦେହ ଜନ୍ମ ହେଲେ ମାଟିରେ ପଡ଼ି ଶେଷରେ ମଧ୍ୟ ସେଇ ମାଟିରେ ଶୟନ କରିଯାଏ, ସେଇ ମାଟିରେ ମିଶିଯାଏ ମାଟିର ଏ ଦେହ।
କିନ୍ତୁ କ'ଣ ମଣିଷ ଛାଡ଼ିଯାଏ ଏ ସମାଜରେ, ତାର କୀର୍ତ୍ତି, ତାର କାର୍ଯ୍ୟଧାରା, ତାର ସ୍ମୃତି, ଯାହା ସେ କରିଆସିଥିଲା ବଞ୍ଚିଥିବା ସମୟରେ। ତେଣୁ ହେ ବଳଦେବ ରଥ, ତୁମେ ଧନ୍ୟ, କାରଣ ତୁମେ ବଞ୍ଚିଥିବା ସମୟରେ ଏଭଳି ଦାନ, ମହାର୍ଘ୍ୟ ଦାନ ଦେଇଯାଇଛ ଏ ସମାଜକୁ, ଯାହାଫଳରେ ତୁମର ସେ ମାଟିର ଦେହ ଶ୍ମଶାନର ମାଟିରେ ମିଶିଯିବା ପରେ ମଧ୍ୟ ତୁମର ସ୍ମୃତିକୁ ଧରି ରଖିଛନ୍ତି ଏ ଉତ୍କଳବାସୀ। ସେଥିପାଇଁ ତୁମେ ଉତ୍କଳବାସୀଙ୍କ ପାଖରେ ଦୀର୍ଘଜୀବୀ ହୋଇ ରହିଯାଇଛ ହେ କବି ସୂର୍ଯ୍ୟ ବଳଦେବ ରଥ, ଧନ୍ୟ ତୁମେ, ଧନ୍ୟ ତୁମେ। ସେଥିପାଇଁ ତାଙ୍କୁ ମନେ ମନେ ଧନ୍ୟବାଦ ଦେଉଛନ୍ତି କବିବର ରାଧାନାଥ ରାୟ। ପୁଣି ଭାବାନ୍ତର ଘଟିଲା କବିବର ରାଧାନାଥଙ୍କର, ଦେଖିଲେ କ'ଣ, କାରଣ ସେ ଭାବନା ରାଜ୍ୟରେ ଚାଲିଯାଇଥିଲେ, ପୁଣି ବାସ୍ତବ ଜୀବନକୁ ଫେରି ଆସିଲେ, ପୁଣି ବାସ୍ତବତା ଭିତରକୁ ଫେରି ଆସି ଦେଖୁଛନ୍ତି, ମୀନ ଆକର୍ଷଣ ଆସେ ପୋଷ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ମୀନ, ମୀନ ହେଲା ମାଛ, ମାଛମାନଙ୍କୁ ଆକର୍ଷଣ କରିବା ପାଇଁ ପୋତପାଳ ବା ନାବିକ କ'ଣ କରିଛି, ତାର ତରଣୀ, ତରଣୀ ହେଲା ଡଙ୍ଗା, ଡଙ୍ଗାରେ ମଶାଲ ଜାଳିଛି, ନିଆଁ ହୁଡ଼ା ମଶାଲ, ଡଙ୍ଗାରେ ରାତି ହେଇଆସିଲାଣି, ଡଙ୍ଗାରେ ମଶାଲ ଜାଳିଛି, କାରଣ ଇଏ ମାଛମାନେ ଆଲୁଅକୁ ଦେଖି ଟାଣି ହେଇଆସି ତା ପାଖକୁ ଡେଇଁ ପଡ଼ିବେ, ଡେଇଁ ପଡ଼ିଲେ ରହିଲେ ଡଙ୍ଗା ଭିତରେ, ଧରିଲା ଆଉ ରଖ ହେଲା, କେତେ ଓଲା ମାଛ, ଏ ପୋତପାଳ ବା ନାବିକ କେତେ ଚାଲାକ। ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଟିକି ଛୁଆଟିଏ ଜନ୍ମ ହେଇଥିବ, ନିଆଁ ଥିବ, ସେ ହାତ ନେଇ ତା ଦେହରେ ମାରିବ, ତମେ ଯେତେ ଟାଣିଲେ ହାତ ମାରିବ, ଯେତେବେଳେ ତା ହାତଟା ବାଜି ଫୋଟକା ହେଇଯିବ, ତମେ ତା ହାତ ନେଲେ ବି ସେ ଆଉ ଆ ମାରିବନି। ତେଣୁ ଏଥିରୁ ବୁଝିପାରୁଛ, ଦେଖିବାକୁ ଭାରି ସୁନ୍ଦର ଲାଗେ ବୋଲି ସେ ପିଲାଟି ହାତ ବଢ଼େଇଥାଏ, ସେମିତି ମାଛମାନଙ୍କୁ ଏ ନିଆଁ ହୁଡ଼ାର, ନିଆଁର ଶିକ୍ଷା ଦେଖିବାକୁ ଭାରି ସୁନ୍ଦର ଦେଖାଯାଏ, ସେଥିପାଇଁ ସେମାନେ ଆକର୍ଷିତ ହୋଇ ଆସନ୍ତି, ଟାଣି ହୋଇ ଆସନ୍ତି, ଡେଇଁ ପଡ଼ନ୍ତି ତା ଉପରକୁ, ଯାହାଫଳରେ ଡଙ୍ଗା ଭିତରେ ପଡ଼ିଯାଆନ୍ତି। ଭବେ ପାପ ମୂର୍ତ୍ତି ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ରୂପରେ ରମ୍ୟ, ରୂପରେ ଭାରି ସୁନ୍ଦର ଦେଖାଯାଏ ନିଆଁ ଅଗ୍ନି, କିନ୍ତୁ ସ୍ପର୍ଶ କଲେ ମାରାତ୍ମକ ହୋଇଯାଏ, ମୁହୂର୍ତ୍ତକ ମଧ୍ୟରେ ସବୁକିଛି ଜାଳି ପୋଡ଼ି ପାଉଁଶ କରିଦେଇଥାଏ ସେଇ ଅଗ୍ନି ଶିଖା। ପାପ ଗର୍ତ୍ତେ ଜେହ୍ନେ ପଡ଼ଇ ଅଜ୍ଞାନ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଯେମିତି ପାପ ରୂପକ ଗର୍ତ୍ତରେ, ଗାତରେ ଅଜ୍ଞାନ ପଢ଼େ, ଅଜ୍ଞାନ ବ୍ୟକ୍ତି ନିଜର ଜ୍ଞାନ ଅଭାବରୁ ପାପ ରୂପକ ନର୍କରେ ବା ଗାତରେ ପଡ଼ିଥାଏ, ସେଇଭଳି ନିଜର ଜ୍ଞାନର ଅଭାବରୁ ଏଇ ମୀନମାନେ ବା ମାଛମାନେ ଡଙ୍ଗା ଭିତରକୁ ଜମ୍ପ କରି ଡେଇଁ ପଡ଼ି ନିଜର ପ୍ରାଣ ବଳି ଦେବେ। ତରଙ୍ଗେ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ପବନ ବହୁଛି ପାଣି ଉପର ଦେଇ, ପବନ ବହିଲେ ପାଣିରେ ତରଙ୍ଗ ବା ଢେଉ ସୃଷ୍ଟି ହେବ, ଢେଉ ଯେତେବେଳେ ପାଣିରେ ଚାଲିଛି ଢେଉ ଉପରେ ଡଙ୍ଗାଟି ମଧ୍ୟ ହଲି ହଲି ଚାଲିଛି, ତେଣୁ ଡଙ୍ଗାଟି ଯେତେବେଳେ ଢେଉର ଉପରକୁ ଉଠିଯାଉଛି ଦେଖାଯାଉଛି, ଯେତେବେଳେ ଢେଉର ତଳକୁ ପଳାଉଛି ଢେଉ ଉଠିଯାଉଛି ଡଙ୍ଗା ତଳକୁ ରହିଯାଇଛି ଦେଖାଯାଉନି, ତେଣୁ ଢେଉରେ ଯେତେବେଳେ ବା ତରଙ୍ଗରେ ଡଙ୍ଗାଟି ଦୋହଲି ଦୋହଲି ଗଲାବେଳକୁ ଥରେ ଦେଖାଯାଉଛି ତ ଥରେ ଅନ୍ତର୍ହିତ ହୋଇଯାଉଛି, ଅଦୃଶ୍ୟ ହୋଇଯାଉଛି, ଲୁଚି ଯାଉଛି, ଦେଖାଯାଉନି, ଏଇ କଥା କହୁଛନ୍ତି କବିବର ରାଧାନାଥ ରାୟ। ତାକୁ ସେ କାହା ସହିତ ତୁଳନା କରିଛନ୍ତି, ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ।
दुखी लोकंकर मनरे केतेबेले आशा उठी थाए तो केतेबेले निराश ताकु दाबी दे थाए। एही आशा और निराशर उत्थान पतन दे दुखी मनटीए दुखी मनीषटीए समाज रे आगक आगक धीरे धीरे गति करी थाए। ठीक से भली दुखी लोकर मन भली ये डंगा उठुची पड़ुची चिलिकार नील जलर आसवि दुखी मनरे आशार उत्थान आ पतन परी उत्थान आ पतन परी निशा क्रमे क्रमे लोक कोलाहल निवर्ती अवनी हेउची निश्चल निशा गमे निशा हला राती रातिर आगमन कौन हो देखीच संध्या बेले दिन में कोलाहल थाए लोक मैंने चारिड़े था गड़ चहल थाए कि राति जिते अधिक हो लोक मानकर गहल चहल बा कोलाहल कमी कमी जीव राति बढ़ी गले चार निस्तब्ध हो जा कड़े नारे शुभे कि किए टुकटुक फोन चलाउे ना ना छा निशा गमे क्रमे लोक कोलाहल निवर्ती अवनी हेउची निश्चल रातिर आगमन हेबारु ये कोलाहल को निवर्ती कोलाहल रे आ कोलाहल बंची पारु नहीं एठारे निवर्ती अर्थ न वर्ती निवर्ती किंतु एठी दूर हो जाइछि हैना अवनी अर्थ पृथ्वी निश्चल हो जाइछि पूरा शांत हो जाइछि एही कथा लक्ष्य करछनि कवि कवि बर राधानाथ राय। जल स्थल नभः ज्योत्स्ना परिप्लुत सृष्टि दिशे जेह्ने पारद धौत जल भाग देखिबा स्थल भाग देखिबा नभ हला आकाश देखिबा सबुआड़े कौन है ज्योत्स्ना ज्योत्स्ना हला चंद्र किरण सबुआड़े पड़ी सते जेमती चंद्र किरण द्वारा सबुआड़ प्लावित हो जा परिप्लुत हो जाइए ज्योत्स्नार नवरे ज्योत्न ज्योत्ना है चंद्रकिरण अर्णव है समुद्र ज्योत्नार नव समुद्रर चारिआड़क आम यदि देखा चंद्रकिरण धला चंद्रकिरण पड़ी सते जमी क्षीर समुद्र भली से समुद्र देखा जाऊँ सृष्टि दिशे जेह्ने पारद धौत पारद देखीच मर्क्यूरी मर्क्यूरी जमी देखा जाए सते जमी से वर्ण चारिआड़ देखा जाटा से भली वर्ण देखा पारद धौत परी पारदे धोई हो गला भली प्रतिबिंब राजी दीप शैल तले स्पष्टाकारे शोभे ह्रद अंतस्थल यही ह्रदर अंतस्थल ह्रदर मध्यदेश कौन देखा प्रतिबिंब देखा पानी की तुम्हें अनेब तुम मुहटी देखा जीव पानी रे से हला तुम मुखर प्रतिबिंब से भली चंद्र किरण पड़ी चिलिका जलराशि प्रतिबिंब देखा जाउची कहार दीपर देखा जाउची शैल हला पहाड़ देखा जाउची जंगल जो रही सब तार प्रतिबिंब देखा जाउची चिलिकार नील जलराशि क्षीरद सोदर ज्योत्स्नार नवे भासी दिशंति विषद गिरी बननाशी क्षीरद सोदर क्षीर समुद्र कारण चंद्र किरण पड़ा जो चारिआड़ क्षीर समुद्र भली देखा कहा जो ज्योत्स्नार नवे चंद्रर किरण रे ज्योत्स्नार नवे सते जमती ज्योत्स्नार चंद्रर किरण सते जमती भासी जा सब आड़े ए समुद्र को क्षीर समुद्र परिणत कर दिशंति विषद गिरी बन नासी गिरी हला पहाड़ बण हला जोड़ी गछलता बण कानन रही सेगुड़िक नासी हला पर्वत बा समुद्र बा चिलिका मध्य को पशि जाइथिबा स्थल भाग उपद्वीप से सब आड़े चंद्र किरण पड़ीथिबारु ज्योत्स्नार नवरे सदे जेमती समस्त भासी जाइछंती प्लावित हो जाइछंती परिप्लुत हो जाइछंती एक कथा कहउछंती कवि बर राधानाथ राय। स्निग्ध तरुपत्रे मसृण उपले जक जक होई ज्योत्स्ना प्रतिफले स्निग्ध तरु स्निग्ध है कोमल कड़िया तरु है गच्छ पत्र
କଅଁଳିଆ ଗଛର ପତ୍ରରେ କ'ଣ ହେଇଛି? ଆଉ କ'ଣ ନା ମସୃଣ, ମସୃଣ ମାନେ ପାଲିସ, ମସୃଣ ମାନେ ପାଲିସ, ଆବଡ଼ା ଖାବଡ଼ା ନୁହଁ, ପାଲିସ ଥିବ, ପୁରା ପଲିସ ହେଇଥିବ। ଉପଳ ହେଲା ବାଲିଗେରଡ଼ା, କାରଣ ବାଲିଗେରଡ଼ା ଗୁଡ଼ାକ ପାଣିରେ ଗଡ଼ି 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 ପାଲିସ ହେଇଯାଇଥାଏ। ସେଇ ଚିକ୍କଣ ବାଲିଗେରଡ଼ା ବା ଚିକ୍କଣ ପଥର ଖଣ୍ଡ କୋମଳ ପତ୍ରରେ କ'ଣ ହେଇଛି? ଚନ୍ଦ୍ର କିରଣ ପଡ଼ୁଛି, ସେ ମଧ୍ୟ ଅତି ସୁନ୍ଦର ଦେଖାଯାଉଛି, ଚକ୍ ଚକ୍ କରୁଛି, ଅତି ସୁନ୍ଦର ସେ ଦୃଶ୍ୟ ଦେଖାଯାଉଛି। ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼, ଚନ୍ଦ୍ର ଚୂଡ଼, ଚନ୍ଦ୍ର ଅଛି ଚୂଡ଼ାରେ ଯାହାର, ବହୁବ୍ରୀହି ସମାସ ହେଇଗଲା, କାହାର ନା ଭୋଳାନାଥଙ୍କର, ଶିବଙ୍କର ଚନ୍ଦ୍ର ଅଛି ଏବଂ ତାପରେ ସର୍ପ ଅଛି, ତେଣୁ ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ଙ୍କ ଭଳି ଏ ଜଙ୍ଗଲଟି ଚିଲିକା ଜଳରାଶି ସହିତ ସେହିଭଳି ଦେଖାଯାଉଛି। ସେଥିରେ ଯେଭଳି ଚିଲିକା ଜଳରାଶି ସହିତ ଗଛ ଗୁଡ଼ିକ ସର୍ପ ଭଳିଆ ଚିତ୍ରିତ ହୋଇ ଚନ୍ଦ୍ର ଚୂଡ଼ଙ୍କ ଭଳି ଦୃଶ୍ୟମାନ ହେଉଛନ୍ତି କବିଙ୍କ ବର୍ଣ୍ଣନାରେ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଏଇ ଯେଉଁ ଗଛ ଜଙ୍ଗଲ ବା ବନ ଏବଂ ତା'ର ଛାୟା, ତାକୁ ଦେଖିଲେ ଲାଗୁଛି ସର୍ପରେ ବିଭୂଷିତ ଚନ୍ଦ୍ର ଚୂଡ଼ଙ୍କ ଭଳି ଦେଖାଯାଉଛି ସେ ବନର ଦୃଶ୍ୟ। ପ୍ରଶାନ୍ତ ନିରବ ଗିରି ବନ ଦେଶ ନାହିଁ ଏଥି ନର ଚହଳର ଲେଶ। ରାତି ହେଇ ଆସିଲେଣି, ପ୍ରଶାନ୍ତ ପରିବେଶ, ଚାରିଆଡ଼ ଶୂନଶାନ, ଶାନ୍ତ ଲାଗୁଛି ଏଇ ପରିବେଶ, ନିରବ ହେଇଯାଇଛି ଚାରିଆଡ଼, ଶୂନଶାନ ହେଇଯାଇଛି ଏ ପରିବେଶ, ଗହଳ ଚହଳର ଲେଶ ଟିକିଏ ବି ଚିହ୍ନ ବର୍ଣ୍ଣ ଏଠାରେ ନାହିଁ, ଚାରିଆଡ଼େ ଶାନ୍ତି ବିରାଜମାନ କରିଛି। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ରାତିରେ ଶୁଣିଥିବ ଝି ଦୂରରୁ ଝିଙ୍କାରିର ଶବ୍ଦ ଶୁଭୁଥିବ, ଝରଣାଟି ଦୂରରୁ ଦେଖାଯାଉଛି କଳ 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 ହୋଇ ବହିଯାଉଛି, ତାରି ଶବ୍ଦ ଶୁଣାଯାଉଛି, ସେଇମାନେ ନିଶିଥିନିର ପ୍ରଭାବକୁ ପ୍ରଚାର କରୁଛନ୍ତି। ନିଶିଥିନି ରାତ୍ରିର ପ୍ରଭାବ, କାରଣ ରାତି ହେଲେ ଚାରିଆଡ଼ ନିଶ୍ଚଳ ହେଇଯାଏ, ଝିଙ୍କାରୀ ଶବ୍ଦ ଶୁଣାଯାଏ କି ଝରଣା ଶବ୍ଦ ଶୁଣାଯାଏ, ଦିନରେ ଶୁଣାଯାଏନି, ଲୋକ କୋଳାହଳ ଥିଲାବେଳେ ଶୁଣାଯାଏନି, ତେଣୁ ଶାନ୍ତି ଲୁଚି ଛପି ଚାଲି ଆସିଛି ଚିଲିକାର ଏଇ ବେଳାଭୂମିକୁ, ଚିଲିକା ବକ୍ଷରେ ଆଶ୍ରୟ ଗ୍ରହଣ କରିଛି, ଏଇ କଥା କହୁଛନ୍ତି କବିବର ରାଧାନାଥ ରାୟ। ଅର୍ଥାତ୍ ଶାନ୍ତି କି ଏ ସମାଜ ଜାଗା ଦେଉନି, ଶାନ୍ତି କି ଏ କଳିତ କରାଳ ସମାଜ ଆସ୍ଥାନ ଦେଉନି, ସେଥିପାଇଁ ଡରି ଚାଲି ଆସିଛି କଳି ଏ, ସେଥିପାଇଁ ଶାନ୍ତି ଡରି ଚାଲି ଆସିଛି ଏ ଚିଲିକାକୁ ଟିକେ ଆନନ୍ଦରେ ରହିବା ପାଇଁ। ସେଇଥିପାଇଁ ବୋଧେ କଳିର ଉପଦ୍ରବରୁ ନିଜକୁ ରକ୍ଷା କରିବା ପାଇଁ ଶାନ୍ତି ଆସି ଏଠାରେ ବିରାଜମାନ କରିଛି ବୋଲି କବି ବରରାଧାନାଥ ରାୟ କହୁଛନ୍ତି। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଚିଲିକା ସମ୍ବୋଧନ କରିଛନ୍ତି, ହେ ଚିଲିକା ଏଇ ଯେଉଁ ସନ୍ଧ୍ୟାକାଳୀନ ଦୃଶ୍ୟ ଏଡ଼େ ସୁନ୍ଦର, ବର୍ଣ୍ଣନା କଲେ ମଧ୍ୟ ତାହା ସରିବ ନାହିଁ, ଏତେ ବର୍ଣ୍ଣୋତ୍ସବମୟ, ଏତେ ଶୋଭାବନ, ଏତେ ସୌନ୍ଦର୍ଯ୍ୟମୟ ପରିବେଶ ତୋ ପାଖରେ ରହିଥିଲ ଚିଲିକା, ଯାହାକୁ ବର୍ଣ୍ଣନା କଲେ କେବେ ହେଲେ ଶେଷ ହେବ ନାହିଁ। ଏଇ କଥା କବିବର ରାଧାନାଥ ରାୟ ଚିଲିକା ଖଣ୍ଡ କାବ୍ୟର, ଆମେ ଯେଉଁ କହିଲେ 583 ଧାଡ଼ିରୁ 636 ଧାଡ଼ି ମଧ୍ୟରେ ପ୍ରକାଶ କରିଥିଲେ, ଯାହାକି ଆମର ହେଇଛି କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ। ଠିକ୍ ଅଛି ପିଲାମାନେ, ଆକୁ ଏବେ ବହି ସହିତ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ତାପରେ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରିବ। ପ୍ରଶ୍ନ ଉତ୍ତର 1 କହିଦେଉଛି, ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ପ୍ରକୃତି ପ୍ରେମୀ, ନୌକା ଚାଳକ, ମୀନଜୀବୀ, ପର୍ଯ୍ୟଟକ, ମୀନଜୀବୀ,
2 ନମ୍ବରରେ ହେଉଛି ଉତ୍ତର ନିଶ୍ଚଳ, 3 ନମ୍ବରର ଉତ୍ତର ଆସ ପାର୍ଥକ୍ୟ ଦର୍ଶ, ଆସେ ଆସେ ଦନ୍ତେସ ଆସେ ହେଲା ଆସିବା ଅର୍ଥରେ, ତାଲବ୍ୟସ ଆସେ ଅର୍ଥ ଆଶା କରିବା ଅର୍ଥରେ, ତରଣୀ ଣ ଦୀର୍ଘଇକାର ତରଣୀ ହେଲା ନୌକା, ଣ ହ୍ରସଇକାର ତରଣୀ ହେଲା ସୂର୍ଯ୍ୟ, ଦୁକୁଳ ଦୁକୁଳ ହେଲା ପାଟ ଲୁଗା ବା ପାଟ ବସ୍ତ୍ର, ଦିକୁଳ ଦିକୁଳ ହେଲା ନଈର ଦୁଇ ତଟ, ଏବଂ ଦିକୁଳ ମଧ୍ୟ କୁହାଯାଏ ପିତୃବଂଶ ମାତୃବଂଶ, ଇଏ ଗୋଟେ କୁଳ ସେ ଗୋଟେ କୁଳ। ତାପରେ ଦୀପ, ଦ ହସେଇକାର ହେଉଛି ଦୀପ ଅର୍ଥ ହାତୀ, ଦ ଦୀର୍ଘଇକାର ଦୀପ ଅର୍ଥ ଆଲୋକ ପ୍ରଦାନକାରୀ ପ୍ରଦୀପ। ଠିକ୍ ଅଛି, 4 ନମ୍ବର ଦୁଇଟି ଲେଖାଏଁ ପ୍ରତିଶବ୍ଦ, ସମୁଦ୍ର ସାଗର ଅର୍ଣ୍ଣବ, ଅବନୀ ଧରଣୀ ପୃଥିବୀ ଧରା, ବାଗେଶ୍ୱରୀ ସରସ୍ୱତୀ ବାଗଦେବୀ ବୀଣା ପାଣି ଏମିତି ସବୁ ହେଇପାରିବ। ମାରୁତ ହେଲା ପବନ ବାୟୁ, ନିଶିଥିନି ହେଲା ରାତି ରାତ୍ରି, ବିଭାବରୀ ସର୍ବରୀ ଏମିତି ହେବ। 5 ନମ୍ବର ବାଗେଶ୍ୱରୀର ସନ୍ଧି ବିଚ୍ଛେଦ ହେଉଛି ବାକ୍ କ ହଳନ୍ତ କ ହଳନ୍ତ ବାକ୍ ଯୁକ୍ତ ଈଶ୍ୱରୀ। 6 ନମ୍ବର ଉତ୍ତର ହେଉଛି ଏକଥା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କବିବର ରାଧାନାଥ ରାୟ କହିଛନ୍ତି। ତାହେଲେ ଏଇଭଳି 6 ନମ୍ବର ଯାଏଁ ଡିସ୍କସନ୍ କରିଦେଲି, ତୁମେ କରିବ ତୁମ କପିରେ, ବାକି ପ୍ରଶ୍ନ ଉତ୍ତର ସବୁ କରିବ, ଯଦି କିଛି ଅସୁବିଧା ଥାଏ ପଚାରି ବୁଝିବ। ଠିକ୍ ଅଛି ପିଲାମାନେ, ରହିଲି, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।